ସମସ୍ତଙ୍କୁ ଆଜିର ଶୁଭ ସକାଳ। ଆସନ୍ତୁ ଆଜି ଆମେ ମାଧ୍ୟମିକ ପରୀକ୍ଷା ପ୍ରଦୀପ ଆଲୋଚନା କରିବା। ସମସ୍ତଙ୍କୁ ଶୁଭ ସକାଳ। ଆସନ୍ତୁ ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗର ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା। ପ୍ରଥମ ପାଠ ହେଲା ମାତୃଭାଷା ଓ ଲୋକଶିକ୍ଷା। ଏହି ବିଷୟରେ ଥିବା ସଂକ୍ଷିପ୍ତ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା, ଯାହାକି ଏସେ2 ପରୀକ୍ଷା ପାଇଁ ଉପଯୋଗୀ ହୋଇପାରିବ। ପ୍ରଥମ ପ୍ରଶ୍ନ, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି କେଉଁ ଲେଖକଙ୍କ କୃତି ଅଟେ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଘ, ଗୋଲକ ବିହାରୀ ଧଳ। 2 ନମ୍ବର ପ୍ରଶ୍ନ, ମାତୃଭାଷା ଲୋକଶିକ୍ଷା ପ୍ରବନ୍ଧଟି ଲେଖକଙ୍କ କେଉଁ ବହିରୁ ସଂଗୃହୀତ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଗ, ଓଡ଼ିଆ କେବେ। 3 ନମ୍ବର ପ୍ରଶ୍ନ, ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ କେଉଁ ଦୁଇ ଭାଷାର ବିବାଦ କଥା ବୁଝନ୍ତି? 3 ନମ୍ବରର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଖ, ହିନ୍ଦୀ ଇଂରାଜୀ। ବର୍ତ୍ତମାନ 4 ନମ୍ବର ଦେଖିବା, କେଉଁ ଭାଷା ଜନତାର ପ୍ରଥମ ପ୍ରୟୋଜନ? ତ ଏହାର ସଠିକ୍ ଆନ୍ସର୍ ହେଲା 4 ନମ୍ବରର ଅପସନ୍ ନମ୍ବର ଗ, ଆଞ୍ଚଳିକ ଭାଷା। 5 ନମ୍ବର ପ୍ରଶ୍ନ, ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ କ'ଣ ବର୍ଜନ କରିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର କ, ବିଦେଶୀ। 5 ନମ୍ବରର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର କ। ବର୍ତ୍ତମାନ ଦେଖିବା 6 ନମ୍ବର, ଗାନ୍ଧିଜୀଙ୍କ ମତରେ କେନ୍ଦ୍ର ଭାଷା କ'ଣ ହେବା ଦରକାର? ଗାନ୍ଧିଜୀଙ୍କ ଭାଷାରେ କେନ୍ଦ୍ର ଭାଷା ହିନ୍ଦୀ ଭାଷା ହେବା ଦରକାର, ଅପସନ୍ ନମ୍ବର ଘ। 7 ନମ୍ବର, ମାତୃଭାଷା ପ୍ରତି ମମତା ଥିବା ଲୋକଙ୍କୁ କ'ଣ କୁହାଯିବ? ତାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଗ, ଦେଶଭକ୍ତ। 8 ନମ୍ବର, ମାତୃଭାଷାକୁ ଗାନ୍ଧିଜୀ କାହା ସହିତ ତୁଳନା କରିଛନ୍ତି? ମାତୃଭାଷାକୁ ଗାନ୍ଧିଜୀ ମାତୃତନ୍ୟ ସହିତ ତୁଳନା କରିଛନ୍ତି, ଯାହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର କ। ବର୍ତ୍ତମାନ ଦେଖିବା 9 ନମ୍ବର, କେଉଁ ଭାଷା ଶାସନର ମାଧ୍ୟମ ହୋଇ ରହିଲେ ଆଞ୍ଚଳିକ ଭାଷାଗୁଡ଼ିକର ଗୁରୁତ୍ୱ ରହିବ ନାହିଁ? 9 ନମ୍ବରର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଖ, ଇଂରାଜୀ। ବର୍ତ୍ତମାନ ଦେଖିବା 10 ନମ୍ବର, କେଉଁ ଶିଳ୍ପକୁ ବଞ୍ଚାଇବାକୁ ହେଲେ ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ? 10 ନମ୍ବରର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଗ, କ୍ଷୁଦ୍ର ଶିଳ୍ପ। 11 ନମ୍ବର, ଇସ୍ରାଏଲ ଦେଶର ଲୋକମାନଙ୍କର ମାତୃଭାଷା କ'ଣ ଅଟେ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଗ, ହିବ୍ରୁ ଭାଷା। 12 ନମ୍ବର, ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ? 12 ନମ୍ବରର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଗ, ଭୋଟ ଦେବା। 13 ନମ୍ବର, ସମୂହ ଜନତାଙ୍କୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାକୁ ହେଲେ କେଉଁ ଭାଷା ସର୍ବୋତ୍କୃଷ୍ଟ ମାଧ୍ୟମ ଅଟେ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଘ, ମାତୃଭାଷା। 14 ନମ୍ବର ଦେଖିବା, ଶ୍ରୀଯୁକ୍ତ ଅନ୍ନଦାଶଙ୍କର ରାୟ ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ନମ୍ବର ଗ, ଢେଙ୍କାନାଳ। 15 ନମ୍ବର, ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ ଅନ୍ନଦାଶଙ୍କର ରାୟଙ୍କ ମାତୃଭାଷା କ'ଣ ଥିଲା? ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ବଙ୍ଗଳା। କେଉଁ ଭାଷାରେ ଆମ ଜ୍ଞାନ ଭଣ୍ଡାର ଥିବାରୁ ଲୋକେ ଆଖି ଥାଉ ଥାଉ ଅନ୍ଧ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର 16ର ଖ ନମ୍ବର, ଇଂରାଜୀ। ଦେଖିବା 17 ନମ୍ବର, କୃଷକଙ୍କ ଠାରୁ ଦୂରରେ ଯେଉଁ କୃଷି ସେଥିରେ କାହାର ଶ୍ରାଦ୍ଧ ହୋଇପାରିବ ନାହିଁ? କୃଷକଙ୍କ ଠାରୁ ଦୂରରେ ଯେଉଁ କୃଷି ସେଥିରେ କାହାର ଶ୍ରାଦ୍ଧ ହୋଇପାରିବ ନାହିଁ? 17 ନମ୍ବର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଖ, ସାଧାରଣ ଜନତାଙ୍କ। 18 ନମ୍ବର, କେଉଁ ଦୁଇ ଦେଶର କୃଷକମାନଙ୍କ ଅଭିଜ୍ଞତା ଆମ ଦେଶର କୃଷକମାନଙ୍କ ପାଇଁ ଅମୂଲ୍ୟ ସମ୍ପଦ ଅଟେ? 18 ନମ୍ବରର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଗ, ଜାପାନୀ ଓ ଆମେରିକାନ। 19 ନମ୍ବର, NMEPର ପୁରା ନାମ ଓଡ଼ିଆରେ କ'ଣ କୁହାଯାଏ? ଆଉ ଥରେ କହୁଛି, NMEPର ପୁରା ନାମ ଓଡ଼ିଆରେ କ'ଣ କୁହାଯାଏ? 19 ନମ୍ବରର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର କ, ଜାତୀୟ ମ୍ୟାଲେରିଆ ନିରାକରଣ ପ୍ରୋଗ୍ରାମ। 20 ନମ୍ବର, କେଉଁ ମସିହାରେ ପୁରୀଠାରେ ନୂତନ ରେଳ ଷ୍ଟେସନ ତିଆରି ହୋଇଥିଲା? 20 ନମ୍ବରର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଘ,
1963। देखिए 21 नंबर इंग्लैंडर कंडी स्ट्रीट को बीबीसी संवाद प्रचार बेलरे जो भली भाव में उच्चारण करागला ताहाकू केउमाने विरोध करी आंदोलन करथिले। 21 नंबर सठिक आंसर है ऑप्शन नंबर ग स्कॉटलैंड रो लोक माने। 22 नंबर ओडिशार संस्कृति केंद्र काहाकू कहुए। प्रश्नटी इम्पोर्टाट ओडिशार संस्कृति केंद्र काहाकू कहुए। यार सठिक आंसर है 22 नंबर ऑप्शन नंबर क पुरी। ओडिशा बाहर दिने ओडिशार परिचय कौन थिला। 23 नंबर सठिक आंसर है ऑप्शन नंबर क बिहार ओडिशा। 24 नंबर क्यों भाषा कहवा और लेखिया मनीषर पूर्ति थाए। 24 नंबर सठिक आंसर है ऑप्शन नंबर ग मातृभाषा। 25 नंबर से समय रे ओडिशा रे बाबू कहले के मानकू बुझाउथिला। 25 नंबर सठिक आंसर है ऑप्शन नंबर ख बंगीय। 26 नंबर ओडिशा रे केतोटी गणजात थिला। इम्पोर्टाट प्रश्नटी ओडिशा रे केतोटी गणजात थिला। 26 नंबर सठिक आंसर है ऑप्शन नंबर घ 26टी। 27 नंबर आमे आम राज्य और तार भाषा साहित्य किपरि विशेष प्रगतिशील करिपारिबा। तार सठिक आंसर है ऑप्शन नंबर घ निरलस निरवच्छिन्न साधना द्वारा। 28 नंबर निज मातृभाषा न जानी लोके ज्ञानी हेबा मूल क्यों भाषार प्रभाव रही। 28 सठिक आंसर है ऑप्शन नंबर ख इंग्राजी। 29 नंबर फकीर मोहन सेनापति परी जो माने ओडिया भाषा विषय चिंता करुथिले सेमानकु कौन कहुला। 29 ऑप्शन नंबर क रिंग लीडर कहुला। 30 नंबर प्रश्न शेष प्रश्न रूस सरकार प्रत्येक सोवियत रे लोक मानकु क्यों अधिकार देइछंती। तार सठिक आंसर है ऑप्शन नंबर ग शिक्षा और शासनर अधिकार। धन्यवाद समस्त को स्वागत। वीडियोटी भल लगी निजर मतामत आमको प्रदान करेंगे। परवर्ती क्लास रे आमे अन्य पाठर किसी प्रश्न विषय आलोचना करिबा। धन्यवाद।